ଜିଲ୍ଲାରେ ତତ୍କାଳୀନ ଅବହେଳିତ ନାରୀ ଶିକ୍ଷାର ନାରୀ ଶିକ୍ଷାକୁ ଦୃଷ୍ଟିରେ ରଖି ଫକୀରମୋହନଙ୍କ ରେବତୀ ଭାସି ଉଠିଥିଲା। ତେବେ ଆସନ୍ତୁ ଦେଖିବା ରେବତୀର ସଂଘର୍ଷ ଗାଥା। ହଜୁର ପ୍ରଣାମ। ପ୍ରଣାମ ପ୍ରଣାମ। ଜଗନ୍ନାଥଙ୍କୁ ମୋର ମଙ୍ଗଳ କରନ୍ତୁ। ଆସ ଆସ। ଆଉ ଏ ବର୍ଷ ସବୁ ଚାଷବାସ କେମିତି ହେଇଛି ବାବୁ? କ'ଣ ଆଉ କହିବି ଗୋସାଇଁ, ଆପଣ ତ ଜାଣନ୍ତି ଏ ବର୍ଷ ପାଣି ପବନ କେମିତି କଲା। ଯେଉଁ ଅଣେମାଣେ ମିଳିଥାନ୍ତା ସେସବୁ ବି ଅଦିନିଆ ମେଘ ନଷ୍ଟ କରିଦେଲା ଗୋସାଇଁ। କର ଦେବା ପାଇଁ ମଧ୍ୟ ଦିମୁଠା ବଞ୍ଚିନି। ହଜୁର ଆପଣ ତ ଗୁଣି ଜ୍ଞାନୀ ଲୋକ, ଆମ ଦୁଃଖ ବୁଝି ଜମିଦାରଙ୍କୁ ଗୁହାରି ଟିକେ କରିବେ। ହଉ ହଉ ଠିକ୍ ଅଛି, ଗୁହାରି କରି ଦେଖିବା ଯଦି ହବ। ଆମରି ଦୁଇ ପଇସା ହଉଛି। ହଉ ହଉ ଆସୁଛୁ ହଜୁର। ହଉ ହଉ ପିଜୁଳି ଥଡି ଆଣିଛି, ଗାଁ ଯାକ ଏପଟ ସେପଟ ହଉ ବୋଲିଛି, ପଛେ କହିବୁନୁ ମୁଣ୍ଡ ଉପରେ ଚଢିକି ନାଚେବ। ନାଇଁ ଲୋ ମା, କିଛି ହେବନି। ଜାଣିଛୁ ମା, କଟକରୁ ଯେଉଁ ଡେପୁଟି ଇନ୍ସପେକ୍ଟର ଗାଁ ଆସିଥିଲେ, ସେ କହୁଥିଲେ ଆମ ଗାଁରେ ପୁଅ ପିଲାମାନଙ୍କ ପାଇଁ କୁଆଡ଼େ ନୂଆ ସ୍କୁଲଟେ ଖୋଲିବ, ଆଉ ସେଥିରେ ପାଠ ପଢାଇବା ପାଇଁ କଟକରୁ ଗୋଟେ ପିଲାଟେ ଆସିବ, ନାଁ ତାର ବାସୁଦେବ। ନା ଯୋଉ ଭଳିଆ କାମଟା ଭିତରେ ପୁରା ସେଇଭଳିଆ ମା, ଯାଇଥିଲି। ଆରେ ବାସୁ ବାବୁ, ବାସୁ ବାବୁ ଭିତରେ ଘାସ ମା, ବାସୁ ବାବୁ ରେବି, ଏ ରେବି ମା ଦେଖି ଦେଖି ଆସିଛି। ବାସୁ ବାବୁ, ବାସୁ ବାବୁ ବୁଝିଲ, ତମ ଆୟୁଷଟା ଗୋଟା ସହ୍ୟ, ତମ କଥା ପରା ଏଇନେ ବିଚାର ହଉଥିଲା ନାଇଁ ମା? ମୁଁ କାଇଁ ଆସିଥିଲି କି, ଆମ ଗାଁରେ ଯେପରି ପୁଅ ପିଲାଙ୍କ ପଢିବା ପାଇଁ ବିଦ୍ୟାଳୟଟେ ହେଲା, କଟକରେ ଗୋଟେ ବାଳିକା ବିଦ୍ୟାଳୟ ଅଛି ଯେଉଁଠି ଝିଅ ପିଲାମାନଙ୍କୁ ପାଠ ପଢାଇବା ସଙ୍ଗେ ସଙ୍ଗେ ସିଲେଇ ଶିଖା ହୁଏ। ମୁଁ ଭାବୁଥିଲି ଆପଣଙ୍କ ଝିଅ ରେବି ଯଦି ସେଇଠି ପଢନ୍ତା କିପରି ହୁଅନ୍ତା। ଠିକ୍, ମୁଁ ବି ସେଇଆ ହିଁ ଭାବୁଥିଲି ବାବୁ, ମୋ ଝିଅ ରେବି ପାଠ ପଢିବ। ଆଉ କାଲି ତ ଶ୍ରୀ ପଞ୍ଚମୀ, ଖଡ଼ି ଛୁଆ ପର୍ବଟା ମାନି ରେବିର ପାଠ ପଢାଟା ଆରମ୍ଭ କରିଦେବା। ଠିକ୍ ଅଛି ଠିକ୍ ଅଛି ମହାନ୍ତି ଆଜ୍ଞା, ମୁଁ ଆସୁଛି, ପୁଣି ଆସିବି। ହଉ ଆସୁଛି ମାଉସୀ। ଶୁଣ, ଆଗରୁ ଚେତେଇ ଦଉଛି, କଣ ଠିକ କହୁଛି ନା ନା, ଝିଅ ଜନ୍ମ ଦାଣ୍ଡ ଘାଟକୁ ଚୁଳି ମୁଣ୍ଡକୁ ଏଠିକି ତୋର କଣ ମନେ ନାହିଁ କି? ମାରେ ବି ଦେଖ ଦେଖ, ମୁଁ ତୋ ପାଇଁ କ'ଣ ଆଣିଦେଇଛି, ସୀତାନାଥ ବାବୁଙ୍କର ପ୍ରଥମ ଖଣ୍ଡ। ରାଜାମାନେ ହାତୀ ଘୋଡ଼ା ଚଢ଼ିକି ଖୁସି ହୁଅନ୍ତି, ହେଲେ ମୋ ଝିଅରେ ବି ହାତୀ ଘୋଡ଼ା ଦେଖିକି ଖୁସି। ଆଚ୍ଛା ମା, ମୁଁ କ'ଣ କହୁଥିଲି କି, ଆମ ଝିଅ ରେବିର ବିବାହ ପ୍ରସ୍ତାବଟା ବାସୁ ବାବୁ ସାଙ୍ଗେ ଦେଲେ କେମିତି ହୁଅନ୍ତା? ସବୁ ତ ଠିକ କହୁଛୁ ଯେ ଶ୍ୟାମ, ଜାତି ଗୋତ୍ରଟା ଟିକେ ପଚାରି ଦେଇଥାନ୍ତୁ। ଧନ ଦୌଲତେ ନାହିଁ ବିଚାର, ଜାତି ଗୋତ୍ର କଥା
ଆଗ ପଚାର ନାଇଁ ତୁମା ମୋ ବେପାରରେ କ'ଣଟା କରୁଥିଲି ଯେ ଆମ କରଣ ଜାତି ପିଲା ବାସେ ଆଚ୍ଛା ରବି ମା ତମେ ତ କିଛି କହୁନ ଆରେ ବାସୁକୁ ଦେଖିଲା ଦିନ ପରେ ମୁଁ ମା ପାର୍ବତୀଙ୍କୁ ଗୁହାରି କରିଥିଲି ଯେ ମୋତେ ଏମିତି ଜୟ ପୁଅଟେ ମିଳୁ ବୋଲିକି ଆରେ ହେ ତ ବାବୁ ଆସ ପ୍ରଣାମ ମହାନ୍ତି ଆଜ୍ଞା ପ୍ରଣାମ ବୁଢ଼ୀ ମା ଆରେ ବାସ ବାବୁ ଭିତରକୁ ଆସ ଭିତରକୁ ଆସ ଦେବୀ ଭିତରେ ଅଛି ବାବୁ ଯା ଯା ଟିକେ ଆରମ୍ଭ କର ବାବୁ ଦେଖୁଛୁ ରବି ମା ଆମେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲେ ଯେ ଏଇ ଭଳିଆ ପୁଅ ଝିଅଟି ଆମକୁ ମିଳିଲେ ସେଇ ସବୁ ଭଗବାନଙ୍କ କୃପା ହେ ଜଗନ୍ନାଥ ସବୁ ତମରି କୃପା ଏ ମା ରେବି ମା ରେବି ରେବି ମା ଏ ମା ଶୁଣ ଶୁଣ ମା ବାବୁ କଣ ହେଲା ମହାନ୍ତି ବାବୁ ବାସୁ ବାବୁ ବାସୁ ବାବୁ ମୁଁ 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 ବୈଦକୁ ଡାକି ଦଉଛି ମହାନ୍ତି ବାବୁ ନାଇଁ ବାସୁ ବାବୁ ତମେ ଆଉ ଯାଅନି ମୋ ଶେଷ ସମୟ ଆସିଗଲା ବାସୁ ବାବୁ ବାସୁ ଏ ମା ରେବ ବିତିଗଲା ବୋଲେ
ମୋ କଥା ଯେ ଏ ରେବି ଏ ନେ ତୋ ପାଇଁ ବଡ଼ ମାଛ ଭାତ ଡାଲମା କରି ଆଣିଛି ଖାଇବୁ ବୋଲେ ଉଠ ଏ ରେବି ଏ ରେବି ଉଠ ଏ ବା ଉଠ ରେବି ରେବି ଏ ରେବି ରେବି ଏ ମଦନ ମୋ ସୁଡ଼ା ମୋ ଛୁଆ ମୋ ଧନରେ ଦିନଥର ପଢ଼ିବା କହିଲା ତ ଆଜି ତାର ଶେଷ ଜୀବନ ବି ଚଲିଗଲା। हेलो।